ଯାତ୍ରା ମୈଦାନକୁ ଆସୁଛି ଯାତ୍ରା ଭବାନୀ। ଯାତ୍ରା ଭବାନୀର ପ୍ରତିଷ୍ଠାତା ଶିବୁନି ବାବୁ ଓ ପରିଚାଳକ କାହ୍ନୁ ଚରଣ ସ୍ୱାଇଁଙ୍କ ନେତୃତ୍ୱରେ ଫୁଲ୍ ଦମରେ ଆଖଡ଼ା ପ୍ରସ୍ତୁତ ଚଲାଇଛି ଯାତ୍ରା ଭବାନୀ। ଆମ ସିନେକ୍ରିଟିକ୍ସ ଟିମ୍ ଭେଟିଥିଲେ ପରିଚାଳକଙ୍କୁ। ତାଙ୍କ କହିବା କଥା, ପ୍ରଯୋଜକ ଶିବୁନି ବାବୁଙ୍କୁ ବହୁ ଦିନର ଆଶା ଥିଲା କି ଏକ ଯାତ୍ରା ଅନୁଷ୍ଠାନ କରିବା ପାଇଁ। ତାଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ପରିଚାଳକ କାହ୍ନୁ ବାବୁ ଓ ଯାତ୍ରା ଭବାନୀର ସମସ୍ତ କଳାକାର ମନପ୍ରାଣ ଦେଇ ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆଗକୁ ରହିଲା ଦର୍ଶକମାନେ ଆମ ଅନୁଷ୍ଠାନକୁ ଏବଂ ଆମ ଅନୁଷ୍ଠାନର ସମସ୍ତ କଳାକାରଙ୍କ ଅଭିନୟକୁ କିପରି ଗ୍ରହଣ କରୁଛନ୍ତି, ଏହିଭଳି ମନ୍ତବ୍ୟ ଦେଇଛନ୍ତି ପରିଚାଳକ, ଯାହାକି ଆପଣ ଏହି ସିନେକ୍ରିଟିକ୍ସ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଚଳିତ ବର୍ଷ ଯାତ୍ରା ଭବାନୀ ଓଡ଼ିଶାର ଯାତ୍ରା ପ୍ରେମୀମାନଙ୍କୁ କେମିତି ମନୋରଞ୍ଜନ କରିବ ସେଟା ଆଗକୁ ଦେଖାଯିବ। ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରା ଭବାନୀର ମୁଁ ପରିଚାଳକ ଶ୍ରୀ କାହ୍ନୁ ଚରଣ ସ୍ୱାଇଁ। ଏ ଆମର ନୂଆ ଯାତ୍ରା ଅନୁଷ୍ଠାନ। ଏ ନୂଆ ଯାତ୍ରା ଅନୁଷ୍ଠାନରେ କିଛି ନୂଆ ପ୍ରତିଭା ଏବଂ କିଛି ପୁରୁଣା କଳାକାରଙ୍କୁ ନେଇ ଆମେ ମୈଦାନକୁ ଓହ୍ଲଉଛୁ, ତେଣୁ ଆମର ଆଶା ଆପଣମାନେ ଆମକୁ ଗ୍ରହଣ ନିଶ୍ଚୟ କରିବେ। 2018-19 ପାଇଁ ଇଏ ହେଉଛି ଆମର ନୂଆ ଏବଂ ଚିରସ୍ଥାୟୀ ହେବାକୁ ଆମେ ଯୋଜନା କରୁଛୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସନ୍ତୀ ବାରେକ, ନବବର୍ଷର ଶୁଭେଚ୍ଛା। 2018-19 ମୁଁ ରହୁଛି ଯାତ୍ରା ଭବାନୀ, ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର, ମୁଁ ଚିନ୍ମୟୀ ପଣ୍ଡା, ଏବେ 2018-19 ମୋତେ ଦେଖିବାକୁ ପାଇବେ ଯାତ୍ରା ଭବାନୀରେ। ଏଠି ମୁଁ ପଜିଟିଭ୍ ରୋଲ୍ରେ ଆସିଛି, ଯେଉଁଟାକି ମୋତେ ବହୁତ ଭଲ ରୋଲ୍ ଏଠି ମିଳିଛି। ଦର୍ଶକଙ୍କୁ ମୁଁ ଭଲ ପରଫର୍ମାନ୍ସ ଦେଇପାରିବି, ଯେଉଁଟାକି ଏଇ ବର୍ଷ ଦର୍ଶକମାନେ ଦେଖିଲା ପରେ ଜାଣିପାରିବେ କି ମୁଁ କ'ଣ କରୁଛି କ'ଣ ନ କରୁଛି। ତ ମୁଁ ଚାହିଁବି କି 100-100% ଦେବା ପାଇଁ। ନମସ୍କାର। ଆଜ୍ଞା ନମସ୍କାର, ମୁଁ ମାମୁନି, 2018-19 ଯାତ୍ରା ଭବାନୀରେ ଯୋଗ ଦେଇଛି। ମୁଁ ନେଗେଟିଭ୍ କରେ, ଯୋଗେନ୍ଦ୍ର ସାର୍ଙ୍କ ନାଟକ ଚାଲିଛି, ନାଟକରେ ବି ମୋତେ ଭଲ ପାର୍ଟ ମିଳିଛି। ମୁଁ ମୋ ଡ୍ୟୁଟିଟା କରିକି ଚାଲିବି, ତାପରେ ଅଡ଼ିଏନ୍ସ ମୋତେ ରେଜଲ୍ଟ ଦେବେ। ଥ୍ୟାଙ୍କସ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖିତିଶ ନାୟକ, ମୋର ପ୍ରିନ୍ସ, ନୂଆ ବର୍ଷ ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଭବାନୀରେ ମୁଁ ନ୍ୟୁ କମର ଭାବେ ଯୋଗ ଦେଇଛି ଆପଣଙ୍କୁ। ମୁଁ 2018-19 ମୋ କାମ। ଆଜ୍ଞା ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୋର ମଥାନତା ନମସ୍କାର। ଏ ବର୍ଷ ଆମ ଓଡ଼ିଶାରେ ନୂଆ ଅନୁଷ୍ଠାନ ଭିତରେ ଭବାନୀ ଗଣନାଟ୍ୟ ବା ଯାତ୍ରା ଭବାନୀ ସୃଷ୍ଟି ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋରିଓଗ୍ରାଫର କୁନା, ନବବର୍ଷର ଶୁଭେଚ୍ଛା ନେଇ ଆସିଛି ଯାତ୍ରା ଭବାନୀକୁ ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ମୋହନ ରାଉତ, ଭବାନୀ ଗଣନାଟ୍ୟରେ ଯୋଗ ଦେଇଛି। 2018-19 ନୂଆ ବର୍ଷ ଆପଣମାନଙ୍କୁ ନୂଆ ଭେଟିଦେବ ଯାତ୍ରା ଭବାନୀ ଗଣନାଟ୍ୟ। ଆଜ୍ଞା ନମସ୍କାର, ମୁଁ ଇଞ୍ଜିନିୟର ଯୋଗେନ୍ଦ୍ର ମଲ୍ଲିକ, ଯାତ୍ରା ଭବାନୀର ମୁଁ ନାଟକ ଛଣା ପୁରୁଷ ଦଶଣା ନାରୀର ନିର୍ଦ୍ଦେଶକ, ନିର୍ଦ୍ଦେଶନାର ଦାୟିତ୍ୱ ନେଲାବେଳେ ନାଟକ ବିଷୟରେ ମୁଁ ପଦେ କହିବି। ନାଟକର ନାମକରଣ ଅନୁସାରେ ଛଣା ପୁରୁଷ ଦଶଣା ନାରୀ, ତେଣୁ ନାଟକର ମୁଖ୍ୟ ନାୟକ ନିଶ୍ଚିତ ଜଣେ ଆପଣମାନଙ୍କ ଭାଷାରେ ମାଇଚିଆ ବା ତୃତୀୟ ଲିଙ୍ଗ, ଯେଉଁ ନାଟକକୁ ନେଇ ରଚନା କରିଛନ୍ତି ଶ୍ରୀଯୁକ୍ତ ଦାମ ପ୍ରଧାନ, ନିର୍ଦ୍ଦେଶନା ଦାୟିତ୍ୱରେ ଅଛି ମୁଁ। ନାଟକ ବିଷୟରେ ଏତିକି କହିବି, ନାଟକରେ ଆମେ ଯେତିକି କ୍ୟାରେକ୍ଟର ନେଇଛୁ ବା ଯେତିକି ଚରିତ୍ର ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବୁ, ସମସ୍ତେ ନିଶ୍ଚିନ୍ତ କିଛି ଭଲ କାମ ଦେଖେଇବେ, କାରଣ ଏଠି ଥିବା ସବୁ କଳାକାର ନିଶ୍ଚିତ ଯୋଗ୍ୟ ସେଇଟା। ତେଣୁ ମୋର ଯେଉଁ ନିର୍ଦ୍ଦେଶ ସେଇଟା କଳାକାରମାନଙ୍କ ଦ୍ୱାରା ହିଁ ମୁଁ ଆପଣଙ୍କୁ ଦେଖେଇବି, ତେଣୁ ଶ୍ରେୟ ନିଶ୍ଚିନ୍ତ କଳାକାରମାନଙ୍କ ଉପରକୁ ଯିବ। ଆଜ୍ଞା ନମସ୍କାର, ମୁଁ ଦୀପା, ଏବେ ଯାତ୍ରା ଭବାନୀରେ ରହିଛି, ଏଠି ଆସିଛି ଆଣ୍ଟି ଚରିତ୍ରରେ ରୋଲ୍ କରୁଛି। ଆଉ ଯୋଗେନ୍ଦ୍ର ସାର୍ଙ୍କ ନାଟକରେ ମୋତେ ଗୋଟେ ଭଲ ଚରିତ୍ର ମିଳିଛି, ମା ଭୂମିକାରେ କରୁଛି, ଆଉ ଭଲ ସାଟିସ୍ଫେକ୍ସନ୍ ମିଳୁଛି। ଆଗକୁ ବି ମୋର ଭଲ ଅଛି, ଆଉ ଭଲ କରିବି ଆଉ। ଆଜ୍ଞା ନମସ୍କାର, ମୁଁ ସୁବାସ, ଯାତ୍ରା ଭବାନୀରେ। ଆଜ୍ଞା ନମସ୍କାର, ମୁଁ ସୁରେଶ ଚନ୍ଦ୍ର ପଣ୍ଡା, ନୟାଗଡ଼ରୁ ଆସିଛି। ମୋତେ ଆଜି ବହୁତ ଖୁସି ଲାଗୁଛି
ଯେଉଁ ଲୋକକୁ ହଷ୍ଟେଲରେ ପଢ଼ୁଥିଲା ବେଳେ ମୁଁ ଥରେ ଦେଖିବାକୁ ଯାଉଥିଲି, ଆଜି ସେଇ ଶରତ ଭାଇଙ୍କ ସାଙ୍ଗରେ ମୋତେ ଭଗବାନ ତରଫରୁ ସୁଯୋଗ ମିଳିଛି ଟିକେ ରୋଲ୍ ଅଭିନୟ କରିବା ପାଇଁ, ସେଇଥିପାଇଁ ମୁଁ ଆଜି ବହୁତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁକାନ୍ତ ପାଣି। ଆପଣମାନେ ମୋତେ ଅନେକ ଯାତ୍ରା ଅନୁଷ୍ଠାନ ଦେଖିଛନ୍ତି, ଏବେ ଦେଖନ୍ତୁ 2018-19 ଯାତ୍ରା ଭବାନୀରେ। ନମସ୍କାର, ମୁଁ ଅକ୍ଷୟ କୁମାର ବାରିକ। ଯାତ୍ରା ଭବାନୀର 2018-19 ପାଇଁ କଳାକାର ସହିତ କେସର ଭାବରେ ମୋତେ ଯୋଗ ଦେଇଛି। ଆଶା କରୁଛି ଆମ ଯାତ୍ରା ଭବାନୀ 2018-19 ସାରା ଓଡ଼ିଶା ନିଶ୍ଚିନ୍ତ ଚହଳ ସୃଷ୍ଟି କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ପ୍ରତାପ କୁମାର ଖେଳ ସିଂ, ଓଡ଼ିଶାର କୋଟି କୋଟି ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ଯାତ୍ରା ଭବାନୀରେ ମୁଁ ଏ ବର୍ଷ 2018-19 ଖଳନାୟକ ଅଭିନୟ କରିବାକୁ ଯାଉଛି, ତେଣୁ ଆପଣମାନଙ୍କର ଆଶୀର୍ବାଦ ଶୁଭକାମନା କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବକିଶୋର ପାତ୍ର, ହାସ୍ୟ ଅଭିନେତା ହିସାବରେ ମୁଁ ଏଇ ବର୍ଷ ଭବାନୀ ଗଡ଼ନାଟରେ। ଆଜ୍ଞା ନମସ୍କାର, ମୁଁ ମୁକ୍ତିକାନ୍ତ ପ୍ରଧାନ, 2018-19 ପାଇଁ ଯାତ୍ରା ଭବାନୀରେ ଯୋଗ ଦେଇଛି। ଏହିଭଳି ଯାତ୍ରାର ଟିକେ ନେଇ ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ YouTube ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ Facebook, Twitter, Instagramରେ।